ସତ୍ୟବାଦୀ ତହସିଲ ଅଫିସରେ ଏଆରଆଇ ନିକୁଞ୍ଜ ଦାସଙ୍କୁ ଆକ୍ରମଣ ଘଟଣା ଶାସକ ଦଳର ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସତ୍ୟବାଦୀ ଥାନାରେ ଏତଲା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଶିବାନନ୍ଦ ଦାସ ଯୋଡ଼ି ରହିଛନ୍ତି। ଶିବାନନ୍ଦ, ସରକାରୀ ଅଫିସରେ ଖୋଦ ତହସିଲଦାରଙ୍କ ଉପସ୍ଥିତିରେ ଆକ୍ରମଣ କରାଯାଉଛି। ଦେଖନ୍ତୁ ମାଧୁରୀ, ଗୋଟିଏ କଥା ସିଧାସଳଖ କହିପାରିବା, ବର୍ତ୍ତମାନ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବେ ରାଜ୍ୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେପରି ଭାବେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଉଛି ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆପଣ ଦେଖନ୍ତୁ, କେବଳ ସତ୍ୟବାଦୀ କଥା କୁହାଯାଇପାରିବ ନାହିଁ, ଏହା ପୂର୍ବରୁ ମଧ୍ୟ ଘସିପୁରାରେ ସମାନ ଘଟଣା ଘଟିଛି। ଆପଣ ଯିଏ କହିପାରିବେ କି ଯେଉଁ ଅଛନ୍ତି, ଯିଏ ଘସିପୁରାର ବିଧାୟକ ଯିଏ ଅଛନ୍ତି ବଦ୍ରିନାରାୟଣ ପାତ୍ରଙ୍କ ପୁତ୍ର ଯିଏ ଅଛନ୍ତି ଟୁଟୁ ପାତ୍ର, ଯିଏ କି ଦେବାଶିଷ ପାତ୍ର, ଯିଏ କି ବାହୁବଳୀ ନେତା ବୋଲି ସେ ଅଞ୍ଚଳରେ ପରିଚିତ, ସେ ଯେପରି ଭାବେ ଜଣେ ପିଓଙ୍କୁ ଆକ୍ରମଣ କରିଥିଲେ ଏବଂ ଏନେଇ ମଧ୍ୟ ଥାନାରେ ଏତଲା ଦାୟର ହୋଇଛି ଏବଂ ଏଥିନେଇ ମଧ୍ୟ ପିଓ ସଂଗଠନ ପକ୍ଷରୁ ସେମାନେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରିବ, ଯେତେବେଳେ କେନ୍ଦୁଝର ଘଟଣା ଲୋକଙ୍କ ମନରୁ ଯାଇନାହିଁ ସେତେବେଳେ ସିଧାସଳଖ ଅଭିଯୋଗ ଆସିଛି ପୁରୀ ଜିଲ୍ଲାରୁ। ଏଠି ମଧ୍ୟ ବିବାଦକୁ ଆସିଛନ୍ତି ଯିଏକି ସ୍ଥାନୀୟ ଅଞ୍ଚଳର ହେଭିୱେଟ୍ ବିଧାୟକ ଉମାକାନ୍ତ ସାମନ୍ତରାୟ, ଯାହାକି କୁହାଯାଉଛି ଉମାକାନ୍ତ ସାମନ୍ତରାୟଙ୍କ ସମର୍ଥକମାନେ ହିଁ ଏହି ଘଟଣା ଘଟାଇଛନ୍ତି। ଯେଉଁ କଥା ଏଆରଆଇ ସିଧାସଳଖ ଭାବେ ଅଭିଯୋଗ ଆଣିଛନ୍ତି, ଏହି ଅଭିଯୋଗ ନିଶ୍ଚିତ ଭାବେ ସାଙ୍ଘାତିକ। କାରଣ ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ କିପରି ଭାବେ ମାଡ଼ ମରାଯାଇଛି ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ହେବା କଥା। କାରଣ ଗୋଟିଏ କଥା କୁହାଯାଇପାରିବ ମାଧୁରୀ, ଦେଖନ୍ତୁ ଗୋଟିଏ କଥା, ଯେତେବେଳେ କୁହାଯାଉଛି ଆବାସ ଯୋଜନା ହେଉ ବା ଭତ୍ତା ଯୋଜନା ହେଉ କିପରି ଭାବେ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେଉଁମାନେ କ୍ରିୟାନ୍ୱୟନ କରିବେ, ଯେଉଁ ସରକାରୀ କର୍ମଚାରୀମାନେ କ୍ରିୟାନ୍ୱୟନ କରିବେ, ତାଙ୍କ ଉପରେ ଯେପରି ଭାବେ ଚାପ ପଡ଼ୁଛି ନିଶ୍ଚିତ ଭାବେ ଏହା ଏକ ବିଡ଼ମ୍ବନା କୁହାଯାଇପାରିବ। କାରଣ କେନ୍ଦୁଝର କଥା ଦେଖନ୍ତୁ, ଘସିପୁରା ଅଞ୍ଚଳରେ ଯେପରି ଭାବେ ଜଣେ ଅଯୋଗ୍ୟ ହିତାଧିକାରୀକୁ ଆବାସ ଦେବା ପାଇଁ ବାଧ୍ୟ କରାଯାଉଥିଲା, ଏପରିକି 50,000 ଟଙ୍କାର ଲାଞ୍ଚ ଦେବା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ସେଠି ଯେତେବେଳେ କଥା ସ୍ୱର ଉତ୍ତୋଳନ ହୋଇଥିଲା, ସେହି ଘଟଣା ସମାନ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ବାରମ୍ବାର ବିବାଦକୁ ଆସିଛି। କାରଣ ଆପଣଙ୍କୁ କୁହାଯାଇପାରିବ ଯେ ପୁରୀ ଜିଲ୍ଲାରେ ଯେତେବେଳେ ଫନି ବାତ୍ୟା କ୍ଷତିଗ୍ରସ୍ତ ହୋଇଥିଲା, ଲୋକମାନେ ଘର ପାଇବା ପାଇଁ ଯେତେବେଳେ ଧାରଣା କରିଛନ୍ତି, ବିକ୍ଷୋଭ ଦେଇଛନ୍ତି, କିନ୍ତୁ ସେମାନଙ୍କୁ ଯୋଜନାର ସଫଳ ରୂପାୟନ କିପରି ତାଙ୍କ ନିକଟରେ ପହଞ୍ଚିବ ତା ପହଞ୍ଚି ପାରିନଥିଲା। ଯେଉଁ କଥା ଆପଣ ଏକ୍ସାମ୍ପଲ ଦେଉଥିଲେ କିଛି ସମୟ ପୂର୍ବରୁ, ଯିଏ କେନ୍ଦୁଝର କଥା କହୁଥିଲେ ଆଉ ଏବେ ପୁରୀ ସତ୍ୟବାଦୀ କଥା ଆସୁଛି, ଏଠି ତ ସରକାରୀ କର୍ମଚାରୀମାନେ ସୁରକ୍ଷିତ ନୁହନ୍ତି ମୋ ସରକାରରେ? ନିଶ୍ଚିତ ଭାବେ ଗୋଟେ କଥା ଦେଖନ୍ତୁ, ମୋ ସରକାର କରାଯାଇଛି ଲୋକମାନଙ୍କୁ ଯେପରି ଭାବେ ସୁଶାସନ ଯୋଗାଇ ଦେବା ପାଇଁ। ଗୋଟିଏ କଥା, ସରକାର ଦଳ ଯିଏ ମୁଖ୍ୟ ଅଛନ୍ତି ସେ ବାରମ୍ବାର କହୁଛନ୍ତି ଅହିଂସାକୁ ସାମିଲ କରିବା ପାଇଁ, କାରଣ ସମ୍ବିଧାନର ମୁଖବନ୍ଧରେ ଯେତେବେଳେ ଅହିଂସାକୁ ସାମିଲ କରିବା ପାଇଁ କୁହାଯାଉଛି, କିନ୍ତୁ ଦଳର ନେତାମାନେ ଗ୍ରାଉଣ୍ଡ ଜିରୋରେ ଯେପରି ଭାବେ କାର୍ଯ୍ୟ କରୁଛନ୍ତି ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଗୋଟିଏ କଥା ଦେଖନ୍ତୁ, ଘସିପୁରା ଯେଉଁଟାକି କହୁଛନ୍ତି ବାରମ୍ବାର ବିବାଦକୁ ଆସୁଛି, ସେହି ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ଯିଏ ଅଛନ୍ତି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କର ଯିଏ ପୁଅ ଦେବାଶିଷ ପାତ୍ର ଓ ଟୁଟୁ ପାତ୍ର ଯିଏ ବାହୁବଳୀ ନେତା ସେ ଅଞ୍ଚଳର, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। କିନ୍ତୁ ପୋଲିସ ଯେପରି ଭାବେ ନିରବଚ୍ଛେଷ୍ଟା ସାଜିଛି ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା, ଏହି ଘଟଣା ମନକୁ ଯାଇନଥିଲା ବେଳେ ଯେପରି ଭାବେ 2 ଦିନ ତଳେ ପୁରୀରେ ଯେଉଁ ଘଟଣା ଘଟିଛି ଏବଂ ଏହାକୁ ନେଇ ଯେପରି ଭାବେ ଥାନାରେ ମଧ୍ୟ ଏତଲା ଦିଆଯାଇଛି, ଏଇଠି କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁ ସରକାରୀ କର୍ମଚାରୀମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସରକାରୀ ଯୋଜନାର କ୍ରିୟାନ୍ୱୟନ ପାଇଁ ଯେପରି ଭାବେ କାର୍ଯ୍ୟ କରିବା କଥା ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଉପରେ ଯେପରି ଭାବେ ଚାପ ପଡ଼ୁଛି ସିଧାସଳଖ ଏଥିରୁ ପ୍ରମାଣିତ ହେଉଛି। କାରଣ ଗୋଟିଏ କୁହାଯାଇପାରିବ, ଯେପରି ଭାବେ ଆବାସ ହେଉ ବା ଭତ୍ତା ହେଉ ଏବଂ ଅନ୍ୟାନ୍ୟ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିପରି ଭାବେ ପହଞ୍ଚି ପାରିବ, ସିଧାସଳଖ କହିବାକୁ ଗଲେ ସରକାରୀ କର୍ମଚାରୀଙ୍କ ଉପରେ ଚାପ ପଡ଼ୁଛି। ଯେଉଁମାନେ କଥା ମାନୁଛନ୍ତି ତାଙ୍କୁ ପୁରସ୍କାର ମିଳୁଛି, ଯେଉଁମାନେ କଥା ନ ମାନୁଛନ୍ତି ତାଙ୍କୁ ମାଡ଼ ମିଳୁଛି, ଏହା ସିଧାସଳଖ ପ୍ରମାଣିତ ହେଉଛି। ତେଣୁ ଏହି ଘଟଣା ଉପରେ ସରକାର ନିହାତି ଭାବେ ଗୁରୁତ୍ୱ ଦେବା ଆବଶ୍ୟକତା, କାରଣ ଯେପରି ଭାବେ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି, ସରକାରୀ କର୍ମଚାରୀ ଯେଉଁମାନେ କି ରାଜ୍ୟ ରାଜକୋଷରୁ ଦରମା ନେଉଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ ତାଙ୍କର କର୍ତ୍ତବ୍ୟ ରହିଛି, ତାଙ୍କ ଉପରେ ଯେପରି ଭାବେ ଶାସକ ବିଜୁ ଜନତା ଦଳର ଚାପ ରହିଥିବା ଯେ ଅଭିଯୋଗ ଆସୁଛି ତା ନିଶ୍ଚିନ୍ତ ଭାବେ କହୁଥିଲେ ଶିବାନନ୍ଦ, ଯେ ଶାସକ ଦଳର ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ସତ୍ୟବାଦୀ ଥାନାରେ ଏତଲା ମଧ୍ୟ ଦିଆଯାଇଛି, କିନ୍ତୁ ଏତଲା ଆଧାରରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏ ଆଶା ରଖାଯାଉଛି କି? କାହିଁକି ନା ଆମେ ଦେଖିଛୁ ରାଜ୍ୟରେ ଏଭଳି ଅନେକ ଘଟଣା ରହିଛି ଯେଉଁଥିରେ ଶାସକ ଦଳର ସମ୍ପୃକ୍ତି, ସେଠାରେ ସାତ୍ କୁନ୍ ମାଫ୍।
ଦେଖନ୍ତୁ ଗୋଟେ କଥା ମାଧୁରୀ ଏଠି କୁହାଯାଇପାରିବ, ସଦାବେଳେ ତ ଗୋଟିଏ କଥା କୁହାଯାଉଛି, ଯେପରି ଭାବେ ସରକାର ସମୟରେ ଆଇନ ତା ବାଟରେ ଯିବା କଥା କୁହାଯାଉଛି, ବର୍ତ୍ତମାନ ଦେଖିବାକୁ ରହିଲା ଆଇନ କୋଉ ବାଟରେ ଯାଉଛି। କାରଣ ଘସିପୁରାରେ ମଧ୍ୟ ସମାନ ଘଟଣା ହଉଛି, ଯୋଉ କଥା କୁହାଯାଉଥିଲା ସ୍ୱାମୀ ସରକାର ଚାଲୁଥିଲା, ଯେପରି ଭାବେ ସରପଞ୍ଚଙ୍କ ସ୍ୱାମୀ ସେଠାରେ ଦାଦାଗିରି କରୁଥିଲେ ଏବଂ ଦବଙ୍ଗିରି କରୁଥିଲେ ଏବଂ ଯେପରି ଭାବେ ମାଡ଼ ମାରିବାକୁ ମଧ୍ୟ ପଚାଇ ନାହାନ୍ତି, ଏହି ଘଟଣାରେ କେବଳ ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଏହି ଘଟଣାରେ ଟୁଟୁ ପାତ୍ରଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଗୋଟିଏ କଥା ସିଧାସଳଖ ଭାବେ କହିପାରିବା, ଯୋଉଠି ବାହୁବଳୀ ନେତା ରହିଛନ୍ତି ସେଠି ଯେପରି ଭାବେ ପୋଲିସ କାର୍ଯ୍ୟ କରିବା କଥା ତାହା କରୁନାହିଁ। ତେଣୁ ନିଶ୍ଚିନ୍ତ ଭାବେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେପରି ଭାବେ ପୁରୀ ଜିଲ୍ଲାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯୋଉ ଅଭିଯୋଗ ଆସିଛି, ଯୋଉ ଏଆର୍ଆଇ ଯୋଉ ଅଭିଯୋଗ ଆଣିଛନ୍ତି, ଯୋଉଥିରେ କି ସିଧାସଳଖ ଦଳୀୟ କର୍ମଚାରୀ କଥା କହୁଛନ୍ତି ଏବଂ ଶାସକ ଦଳର ନେତା କଥା କୁହାଯାଉଛି, ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ଏଠି ସରକାରୀ ଦଳର ଚାପ ଥିବ ଏବଂ ବିଧାୟକଙ୍କ ଚାପ ରହୁଥିବ। ତେଣୁ ଏଠି ବଡ଼ ପ୍ରଶ୍ନ ରହିଛି, ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନଙ୍କୁ ଗିରଫ କରାଯିବ କି ନାହିଁ। ତେଣୁ ଗୋଟିଏ କଥା, ଯଦି ଯୋଜନାର ସଠିକ କ୍ରିୟାନ୍ୱୟନ କଥା ସରକାର କହୁଛନ୍ତି, ସରକାରଙ୍କ ଗ୍ରାଉଣ୍ଡ ଜିରୋରେ କାମ କରିବା ଲୋକ ହଉଛନ୍ତି ଏହି ସରକାରୀ କର୍ମଚାରୀ, କିନ୍ତୁ ସରକାରୀ କର୍ମଚାରୀଙ୍କ ଉପରେ ଯେପରି ଭାବେ ଆକ୍ରମଣ ହଉଛି, ଯେପରି ଭାବେ ମାଡ଼ ମରାଯାଉଛି, ନିଶ୍ଚିନ୍ତ ଭାବେ ଏହା ଦୁର୍ଭାଗ୍ୟଜନକ। ମାଧୁରୀ ନିହାତି ଶିବାନନ୍ଦ, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ସବୁବେଳେ ଆମେ ଦେଖିଛୁ ପୋଲିସ ପ୍ରଶାସନ କଥା କୁହାଯାଉ ବା ତହସିଲଦାରଙ୍କ କଥା କୁହାଯାଉ, ଏମାନେ ସବୁବେଳେ ଶାସକ ଦଳରେ କଥାରେ କାମ କରିଥାନ୍ତି ବା ଶାସକ ଦଳ ଯେଉଁ କଥା କୁହନ୍ତି ଏମାନେ ସେଇ କାମ କରନ୍ତି, କିନ୍ତୁ ଲୋକ ଏଠାରେ କାହାକୁ ଭରସା କରିବେ ବା ସରକାରୀ କର୍ମଚାରୀ ବି ତ ଏଠି ସୁରକ୍ଷିତ ନୁହନ୍ତି। ଦେଖନ୍ତୁ ଗୋଟେ କଥା, ସେଇ କଥାଟି କହିଲେ ଆପଣ, ସେଇ କଥା ତ ବାରମ୍ବାର ବିରୋଧୀ ଦଳ ଅଭିଯୋଗ କରି ଆସୁଛନ୍ତି ଯେ ଏଠି ଯେପରି ଭାବେ ଜିଲ୍ଲା ପ୍ରଶାସନ ହଉ ରାଜ୍ୟ ପ୍ରଶାସନ ହଉ ଯେପରି ଭାବେ କାର୍ଯ୍ୟ କରିବା କଥା ତା କରୁନାହାନ୍ତି। କାରଣ ଗୋଟିଏ କଥା କୁହାଯାଇପାରିବ, କୋଉଠି ନା କୋଉଠି ସେମାନଙ୍କ ଉପରେ ରାଜନୈତିକ ଚାପ ରହିଛି, କିନ୍ତୁ ଗୋଟିଏ କଥା ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଶ୍ନ କି ଯେଉଁ କଥା କୁହାଯାଉଛି ଘସିପୁରାରେ ଆକ୍ରମଣ କରାଗଲା ଜଣେ ପିଅଙ୍କ ଉପରେ, କିନ୍ତୁ ବ୍ଲକର ଯିଏ ମୁଖ୍ୟ ଅଛନ୍ତି ବିଡିଓ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେପରି ଭାବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ତାଙ୍କ କଣ୍ଠରେ ଯୋଉ ଦମ ଥିଲା, କିନ୍ତୁ ତାପରେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଯେତେବେଳେ ଜଣେ ବିଧାୟକଙ୍କ ପୁତ୍ର ବିରୁଦ୍ଧରେ ଆକ୍ସନ ହେଉନାହିଁ ସେ ପର୍ଯ୍ୟନ୍ତ ସେ ଚୁପ୍ କାହିଁକି ବସିଛନ୍ତି। ଟୁଟୁ ପାତ୍ର ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଉନାହାନ୍ତି ବୋଲି ଯୋଉ ପ୍ରଶ୍ନ ଅଭିଯୋଗ ଆଣୁଛନ୍ତି, ଯୋଉ ସରକାରୀ କର୍ମଚାରୀ ମାନେ ପ୍ରଶ୍ନ ଉଠାଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇନି, କିନ୍ତୁ ସେହିପରି ଘଟଣାର ପୁନରାବୃତ୍ତି ହୋଇଛି ପୁରୀ ଜିଲ୍ଲାର। ଅର୍ଥାତ୍ କେନ୍ଦୁଝର ଜିଲ୍ଲାର ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ ପୁରୀ ଜିଲ୍ଲାରେ ସେହିଭଳି ଘଟଣା ଘଟିଛି ଏବଂ ଏଠି ମଧ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। କେବଳ ସେତିକି ନୁହେଁ, ଯୋଉ କଥା କୁହାଯାଉଛି ସରକାରୀଙ୍କ ଯୋଉ ସାଧାରଣ ଲୋକ ଅଛନ୍ତି ତାଙ୍କ ଟିକସରେ ଯେପରି ଭାବେ ସରକାରୀ କାର୍ଯ୍ୟାଳୟ ହୋଇଛି ସେ ସରକାରୀ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରାଯାଇଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଯିଏ ଅଛନ୍ତି ସେ ତହସିଲଦାର ସେ ଥାନାରେ ଏକଲା ଦେଇଛନ୍ତି କି ନାହିଁ ତା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେହେତୁ ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର, ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର କାହିଁକି ଚୁପ୍ ବସିଛନ୍ତି, ଯେହେତୁ ତାଙ୍କ କାର୍ଯ୍ୟାଳୟରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସୁଛି, ତାଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଥିବାର ଅଭିଯୋଗ ଆସୁଛି। ତେଣୁ ନିହାତି ଭାବେ କୋଉଠି ନା କୋଉଠି ଘଟଣାକୁ ଚାପି ଦେବା ପାଇଁ ଗୋଟେ ବଡ଼ ପ୍ରୟାସ ହୋଇଛି ବୋଲି ଅନୁମାନ କରାଯାଉଛି। ମାଧୁରୀ ବିଲକୁଲ ଶିବାନନ୍ଦ, ଯେଉଁ କଥା ଆପଣ କହୁଥିଲେ ଯେ କେନ୍ଦୁଝର ଘସିପୁରାରେ ସେଠାରେ ବି ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରାଯାଉଛି, ସେଠାରେ ସେମାନଙ୍କୁ ବାଧ୍ୟ କରାଯାଉଛି, ଟଙ୍କାର ମଧ୍ୟ କୁହାଯାଉଛି, କିନ୍ତୁ ଏଠି ବି ସେ ସମାନ ଦୃଶ୍ୟ ଆସିଲା ପୁରୀ ସତ୍ୟବାଦୀରୁ ଯେ ଏଠି ବି ସରକାରୀ କର୍ମଚାରୀଙ୍କୁ ମାଡ଼ ମରାଯାଉଛି ଆଉ ତା ସତ୍ତ୍ୱେ ଭଙ୍ଗାରୁଜା ଇଏ ଅଫିସରେ ଭଙ୍ଗାରୁଜା କରାଯାଉଛି, କିନ୍ତୁ ଗୋଟେ ନୈତିକତା ଦୃଷ୍ଟିରୁ ତହସିଲଦାର ମୁହଁ ଖୋଲିବାର ଆବଶ୍ୟକତା ରହିଛି କି ନାହିଁ? ନିଶ୍ଚିନ୍ତ ଭାବେ, ଯେହେତୁ ତହସିଲଦାରଙ୍କ ଅଣ୍ଡରରେ ଯୋଉ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ଆକ୍ରମଣ ହୋଇଛି, ନିଶ୍ଚିନ୍ତ ଭାବେ ତହସିଲଦାର ମଧ୍ୟ ଏହି ଘଟଣାରେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। କାରଣ ତାଙ୍କ ଉପସ୍ଥିତିରେ ଯଦି ଘଟଣା ଘଟିଛି, ଯଦି ତାଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଛି, ତାଙ୍କ କାର୍ଯ୍ୟାଳୟ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି, ତେଣୁ ସିଧାସଳଖ କୁହାଯାଇପାରିବ ଏହି ଘଟଣାରେ ମଧ୍ୟ ତହସିଲଦାରଙ୍କର ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଯେହେତୁ ଏହି ଘଟଣା ଦୁଇ ଦିନ ବିତିଯିବାକୁ ବସିଛି ଏବଂ ଏହି ଘଟଣାରେ ସରକାରୀ କର୍ମଚାରୀ ପକ୍ଷରୁ ମଧ୍ୟ ଥାନାରେ ମାମଲା ଦାୟର କରାଯାଇଛି, ତେଣୁ ଘଟଣାକୁ ସରକାର ଗୁରୁତ୍ୱର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ଯେଉଁମାନେ ଭୟଭୀତ କରୁଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ଯୋଜନା ଯେପରି ଲୋକମାନଙ୍କ ନିକଟରେ ନ ପହଞ୍ଚି ପାରିବ ସେଥିପାଇଁ ବାଧା ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବେ ସେମାନଙ୍କ ବିରୁଦ୍ଧରେ ଯଦି ଏବେଠୁ ଆକ୍ସନ ନିଆଯାଏ ତେବେ ନିଶ୍ଚିନ୍ତ ଭାବେ ଏହା ଗୋଟେ ରାଜ୍ୟରେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଏହାକୁ ଏଡ଼ାଇ ଦେଇ ହେବ ନାହିଁ। ମାଧୁରୀ ନିହାତି, ଏଠାରେ ତ ସରକାରୀ କର୍ମଚାରୀମାନେ ଭୟ କରିବେ ଯେ ସରକାରୀ ଅଫିସରେ ଯେଉଁମାନେ ସୁରକ୍ଷିତ ନାହାନ୍ତି ସେମାନେ କିଭଳି ଆସିବେ କାର୍ଯ୍ୟାଳୟକୁ, ସେମାନେ କିଭଳି କାମ କରିବେ, କୋଉଠି ନା କୋଉଠି ସେମାନଙ୍କ ଭୟରେ ସେମାନଙ୍କ ମନରେ ତ ଏବେ ଭୟ ଆସୁଥିବ ନା? ଦେଖନ୍ତୁ ମାଧୁରୀ, ସେଇ ସମାନ କଥା ଯୋଉ କଥା କୁହାଯାଉଛି କି ଯେତେବେଳେ କେନ୍ଦୁଝରରେ କର୍ମଚାରୀଙ୍କ ମାନଙ୍କ ଉପରେ ଆକ୍ରମଣ କରାଗଲା, ପୁରୀରେ ମଧ୍ୟ ସମାନ ଘଟଣା ଅଛି।
କେନ୍ଦୁଝରରେ ସେମାନେ ଆନ୍ଦୋଳନରେ ବସିଛନ୍ତି, ଅର୍ଥାତ୍ ତାଙ୍କର ଯୋଉ ଦାବି ଅଛି ଆଜି ସିଧାସଳଖ ସେମାନେ ଯୋଉ କଥା କି ପ୍ରତିକ୍ରିୟାରେ ଦଉଥିଲେ ଆପଣ ଶୁଣୁଥିବେ, ତାଙ୍କ କଥା ଥିଲା ଯେ ସେମାନଙ୍କର ଯୋଉ ଅଭିଯୋଗ ଥିଲା, ଯୋଉ ଏତଲା ଥିଲା, ଏତଲା ଆଧାରରେ ଗିରଫ କରାଯାଇଛି, କିନ୍ତୁ ତାଙ୍କର କର୍ମକ୍ଷେତ୍ରରେ କିପରି ଭାବେ ସେମାନେ ସୁରକ୍ଷିତ ରହିପାରିବେ, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ପିଓ ମାନେ ଅଛନ୍ତି କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଗୋଟେ ଚାପ ପଡୁଛି, ଏକଥା ସିଧାସଳଖ ପ୍ରମାଣିତ ହୋଇଯାଇଛି। ତେଣୁ ଗୋଟିଏ କଥା କହିପାରିବା ଯେ କେନ୍ଦୁଝର ଜିଲ୍ଲାରେ ଯେତେବେଳେ ବାରମ୍ବାର ଦୁର୍ନୀତି ହେଉଥିବାର ଅଭିଯୋଗ ଆସୁଥିଲା, ଅର୍ଥାତ୍ ଆବାସ ଯୋଜନା ବାଟମାରଣା ହେଉଥିବାର ବାରମ୍ବାର ଅଭିଯୋଗ କରିଛନ୍ତି ବିରୋଧୀମାନେ, ସେହି ସମୟରେ ଯେତେବେଳେ ଅଭିଯୋଗ ଆସିଥିଲା, ଯିଏକି ବିଧାୟକ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଯିଏ କହନ୍ତି ବାହୁବଳୀ ନେତା ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରର ଟୁଟୁ ପାତ୍ର, ଟୁଟୁ ପାତ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ସେ ଯେତେବେଳେ ଘଟଣା ଯେତେବେଳେ ମୀମାଂସା ହେବାକୁ ବସିଥିଲା ସେ ଉପସ୍ଥିତ ଥିଲେ, ଅର୍ଥାତ୍ କୋଉଠି ନା କୋଉଠି ସିଏ ସେଠି ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ସେ ସ୍ୱୀକାର କରି ନେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେବା ପାଇଁ ଯୋଉ ଦାବି କରାଯାଉଛି ବର୍ତ୍ତମାନ ନଜର ରହିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ ଉପରେ। ତେବେ ସେହିପରି ଘଟଣାକୁ ଦେଖିଲେ ପୁରୀରେ ଯୋଉ ଘଟଣା ଘଟିଛି ନିଶ୍ଚିନ୍ତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା କହିଲେ ଏଡ଼େ ହେବ ନାହିଁ, କାରଣ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ନିଶ୍ଚିନ୍ତ ଭାବେ ନିନ୍ଦନୀୟ, କାରଣ ସେମାନେ ଯେପରି ଭାବେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ କେମିତି ପହଞ୍ଚିବେ, ସେ କରୋନା କହର ସମୟରେ ସେମାନେ କାର୍ଯ୍ୟ କରୁଛନ୍ତି, ଏପରି ସମୟରେ ନିଶ୍ଚିନ୍ତ ଭାବେ ତାଙ୍କ ଉପରେ ଆକ୍ରମଣ ହେବା ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ। ମାଧୁରୀ ନିହାତି ଶିବାନନ୍ଦ ଜୀଙ୍କ କଥା କହୁଥିଲେ ଯେ ଇଏ ଘଟଣା ଦୁର୍ଭାଗ୍ୟଜନକ ଆମ ରାଜ୍ୟରୁ ଆସୁଛି, କାହିଁକି ନା ଆମେ ଦେଖିଲୁ କେନ୍ଦୁଝର ଘସିପୁରାରେ କିଭଳି ସେଠାରେ ବିଧାୟକଙ୍କ ପୁଅ ଯିଏ ଟୁଟୁ ପାତ୍ର ରହିଛନ୍ତି ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏଠାରେ ଯେଉଁ ଅଭିଯୋଗ ଆସୁଛି ସରକାରୀ କର୍ମଚାରୀରେ ଏବଂ ଯିଏ ସରକାରୀ କର୍ମଚାରୀ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ କରାଯାଇଛି, ଏବଂ ସେଠାରେ ଖୋଦ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ, ଆଉ ଏ ଘଟଣାରେ ଯେଉଁ ଅଭିଯୋଗ କରାଯାଇଛି ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆଶା କରାଯାଉଛି କି? ଦେଖନ୍ତୁ, ଯୋଉ କଥା ଏଆର୍ଆଇ ନିକୁଞ୍ଜ ବାବୁ ଯିଏ ଅଛନ୍ତି ଯୋଉ ଅଭିଯୋଗ କରୁଥିଲେ ସିଧାସଳଖ କହିପାରିବା, ସିଏ କହୁଛନ୍ତି ଯେ ଯାହା ଘଟଣା ଘଟିଛି ସେ ସବୁ ଘଟଣାକୁ ଲିଖିତ ଭାବେ ଜଣାଇଛନ୍ତି, ଅର୍ଥାତ୍ ତାଙ୍କର ଯୋଉ ଏଫ୍ଆଇଆର୍ କପି ଦିଆଯାଇଛି ଥାନାରେ ସେଥିରେ ସେ ସମସ୍ତ ଘଟଣାକୁ ଦର୍ଶାଇଛନ୍ତି, ଏବଂ ଯୋଉଠି କଥା କୁହାଯାଉଛି କି ଯେତେବେଳେ ସେ ପଟ୍ଟା ବାଣ୍ଟିକି ଫେରିଛନ୍ତି ସେତେବେଳେ ତହସିଲ କାର୍ଯ୍ୟାଳୟରେ ଅର୍ଥାତ୍ ଯୋଉ ରାଜସ୍ୱ ବିଭାଗର କାର୍ଯ୍ୟାଳୟ ଅଛି ସେ କାର୍ଯ୍ୟାଳୟରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଛି। ତେଣୁ ଏ ଘଟଣାକୁ ସରକାର ଗୁରୁତର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯେପରି ଭାବେ କେନ୍ଦୁଝରରେ ଘଟଣା ଘଟିଛି ଏବଂ ପୁରୀରେ ଘଟଣା ଘଟିଛି, ଏପରି ଘଟଣା ଯେପରି ଅନ୍ୟ କେଉଁ ଜିଲ୍ଲାରେ ନ ଘଟେ ସେଥିପାଇଁ ସରକାରଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ତୁରନ୍ତ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମାଧୁରୀ, ନିହାତି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଦାସ ଆମ ସହଯୋଗୀ ଯୋଡ଼ି ରହିଥିଲେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ମୋ ସରକାରରେ କେତେ ସୁରକ୍ଷିତ ସରକାରୀ କର୍ମଚାରୀ?